किंतु स्वर्गपुरी आसिथिले राजा दशरथ तांको पुत्रମାନଙ୍କୁ ଦେଖା କରିବା ପାଇଁ ବିଭୀଷଣ ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। କାହିଁ ଲଙ୍କାପୁର କାହିଁ ପ୍ରେତପୁରୀ ରାଜା ଦଶରଥ ମାରୁତି ବିଭୀଷଣ ଅନେକ ରୂପ ଧରି ଆସିବ ସେ ମୋର ବିନା ନିର୍ଦ୍ଦେଶରେ କେବେ ନ ଛାଡ଼ିବୁ ଦ୍ୱାର। ନାଇଁ ବିଭୀଷଣ ମାରୁତି ମୋର ବିନା ନିର୍ଦ୍ଦେଶରେ କେବେ ନ ଛାଡ଼ିବୁ ଦ୍ୱାର। ନାଇଁ ଲୋକପତି ଅତ୍ୟଧିକ ହୁଳ ଜଣେ ଦେଉଛନ୍ତି जय श्री राम जय सीताराम। मर्कट न छाड़िया द्वार विभीषण मूर्ख जटिल विनाश पर तो अवस्था कौन होए हसबी मुहि भातृप्रेमी भरत रूप निर्बोध मूर्खट न पार छाड़ी जय मां पाताल चंडी।